ଯେ ସାଲିଆ ସାହିରେ ଆଗରୁ କାହିଁକି ଚଢ଼ଉ ହଉନଥିଲା, ଆପଣ କହିଲେ କାହିଁକି ଚଢ଼ଉ କରୁନଥିଲେ, ତେଣୁ ବର୍ତ୍ତମାନ କଥା ହଉଛି ସେଇ ଅଫିସର ସେଇଠି ମଦ ଭାଟି ଥିଲା କାହିଁକି ଚଢ଼ଉ କରୁନଥିଲେ, ଏ ହଉଛି ସରକାର ଚାନ୍ଦା ନଉଥିଲେ, ତାକୁ ଘଣ୍ଟ ଗୁଡ଼େଇ ରଖିଥିଲେ, ସରକାର ଆଇଲା ଭିରୁଡାରେ ଧରା ହେଲା ପୋଚ 4000 ଧରା ହେଲା, ଗୋଟେ ମଦ ମାଫିଆ ତ ବନ୍ଧା ହେଇଗଲେ, ଶୁଣନ୍ତୁ ଶୁଣନ୍ତୁ କିଏ ତାକୁ ଖବର ଦେଲା, ଆପଣ ପରା ତାକୁ କିଏ ଖବର ଦେଲା, ମାନସ ଭାଇ ଯେ ସେମାନେ ବନ୍ଧା ହେଇ ପାଇଲେ, ମାନସ ଭାଇ ବର୍ତ୍ତମାନ ମୁଁ କହିବା କଥା ହଉଛି 4000 ପୋଚ ନଷ୍ଟ ହେଲା, 1902 ଲୋକ ଫରୱାର୍ଡ ହଉଛନ୍ତି ତିଗିରିଆରେ ରେଡ୍ ହେଲା, ତିଗିରିଆରେ ବେପାରୀ ଫେରାର ହେଇଗଲେ, ଶୁଣନ୍ତୁ ଶୁଣନ୍ତୁ ତେଜେଶ୍ୱର ବାବୁ କହୁଛନ୍ତି 19 ଦିନରେ 1900 ଲୋକ, 19 ଦିନରେ 1900 ଲୋକ, ଦିନକୁ 100 ଲୋକ ହିସାବରେ ଯଦି ସାରା ଓଡ଼ିଶାରେ ଧରା ପଡୁଛି, ତିନିଟା ଡିପାର୍ଟମେଣ୍ଟ କାଲି ହେଠି ଚଢ଼ଉ କରୁଥିଲେ, ଗୋଟେ ହଉଛି ଫରେଷ୍ଟ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ, ଏକ୍ସାଇଜ ଡିପାର୍ଟମେଣ୍ଟ, ତିନିଟା ଡିପାର୍ଟମେଣ୍ଟ ଚଢ଼ଉ କଲା ପରେ ବି ଗୋଟେ ଆସାମି କି ଧରି ପାରିଲା ନାହିଁ, ଗୋଟେ ମଦ ବ୍ୟବସାୟୀ ଧରି ପାରିଲା ନାହିଁ। ତେଜସ୍ୱର ବାବୁ ଯୋଉ ହିସାବଟା ଦଉଛନ୍ତି, ଆପଣ ଯୋଉ ହିସାବଟା ଦଉଛନ୍ତି ସେଇ ହିସାବରେ ହିସାବ କଲେ ଆପଣ କହୁଛନ୍ତି ଦିନକୁ 100, 19 ଦିନରେ 1900, ଆମେ ଯଦି ହିସାବ କରିବା 365 ଦିନ 24 ବର୍ଷ ହିସାବ କରିଦିଅନ୍ତୁ, ଯଦି ବର୍ଷକୁ ଆରେଷ୍ଟ ହେବେ ଦିନକୁ ହିସାବରେ 100, ଇଏ କେତେ, ଇଏ ପାଖାପାଖି 36500 ହେବେ ମାସକୁ ବର୍ଷକୁ, ତାହେଲେ 24 ବର୍ଷ ତ ସଫାଇ ଥାନ୍ତେ, ମାନେ ସବୁ ହସୁଛନ୍ତି, ମାନେ ସବୁ ହସୁଛନ୍ତି, ମାନେ ସବୁ ମନକୁ ଏ କଥାଟା ପାଇଛି, ମାନେ ଶୁଣନ୍ତୁ ଇଏ ଅବକାରୀ ବିଭାଗ ହୋଇଥିଲା, ମାନେ ସବୁ ଆଉ ଗୋଟେ କଥା ଆପଣ ସୂଚନା ଦିଏ, ଆଗରୁ କ'ଣ ହେଇଥିଲା ଯେତେବେଳେ ଏକ୍ସାଇଜର ଲୋକମାନେ ଅବକାରୀ ବିଭାଗକୁ ଆପଣ ସୂଚନା ଦେଲେ ଯେ ଏଇଠି ଦେଶୀ ମଦ କାରବାର ଚାଲିଛି ଆପଣ ଚଢ଼ଉ କରନ୍ତୁ, ସେମାନେ କ'ଣ କରିବେ ଲୋକାଲ ଥାନାକୁ କହିବେ, ଥାନାବାଲା ସୂଚନା ଦେଇଦେବେ, ଏମାନଙ୍କ ପାଖରେ ଆର୍ମସ ନଥିଲା, ବନ୍ଧୁକଟେ ମଧ୍ୟ ନଥିଲା, ଆମ ମୋହନ ମାଝୀ ସରକାର ବିଜେପି ସରକାର ଆସିଲା ପରେ ଗୋଟିଏ ନିଷ୍ପତ୍ତି ଏବେ ନେଇଛନ୍ତି ଯେ ପ୍ରଥମ ଥର ପାଇଁ ଇତିହାସରେ ଓଡ଼ିଶାରେ 200 ଜଣ ଏକ୍ସାଇଜ କନଷ୍ଟେବଲ ମାନଙ୍କୁ ବର୍ତ୍ତମାନ ପିଟିଏସ ଆପଣଙ୍କର ଯୋଉ ନୟାଗଡ଼ ପୋଲିସ ଟ୍ରେନିଂ ସ୍କୁଲ ନୟାଗଡ଼ରେ ସେମାନଙ୍କୁ ବର୍ତ୍ତମାନ ଆର୍ମସ ଟ୍ରେନିଂ ଦିଆହଉଛି, ଯୋଉଟା ଇତିହାସରେ ପ୍ରଥମ, ଏବଂ ସେ ଟ୍ରେନିଂ ନେଇକି ଆସିଲା ପରେ ଏଇ 200 ଜଣ ସେମାନଙ୍କ ପାଖରେ ବନ୍ଧୁକ ରହିବ, ଚଢ଼ଉ କରିବା ପାଇଁ ଆଉ ପୋଲିସକୁ ଖବର ଦେବା ଦରକାର ନାହିଁ, ସିଧାସଳଖ ଚଢ଼ଉ କରିବେ, ମାନସ ବାବୁ ପଚାରନ୍ତୁ ତାଙ୍କ ଅମଳରେ କେତେ ଏକ୍ସାଇଜ ବାଲାଙ୍କୁ ଆର୍ମସ କହିବେ, ମୁଁ ସେଇଥିପାଇଁ ମାନସ ବାବୁଙ୍କୁ ଶୁଣେଇଲି ଅବକାରୀ ମନ୍ତ୍ରୀଙ୍କ ପାଇଟି, ସେ କହୁଛନ୍ତି ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମୂଳପୋଚ ରହିଯାଇଛି ସେପର୍ଯ୍ୟନ୍ତ ଚଢ଼ଉ ଯାଇ, କିଛି ଡାଉଟ ଅଛି କି ମାନସ ବାବୁ ମଦ ବେପାରୀ ମାନେ ବୁଲୁଛନ୍ତି ଅବକାରୀ ମନ୍ତ୍ରୀ ଚାରିପଟରେ, ତାର ଉତ୍ତର ଦେଲେ, ଯଦି ଯଦି ମତେ ଏଇ କଥା କୁହନ୍ତୁ, ଏ ହଉଛନ୍ତି ସେଇ ଏକ୍ସାଇଜ ମିନିଷ୍ଟର ଯିଏ ସାମ୍ନାକୁ ଆସିକି ଉତ୍ତର ଦେଇଛନ୍ତି, ଯିଏ ଚଢ଼ଉ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, 19 ଦିନରେ 1900 ଲୋକଙ୍କୁ ଧରିଛନ୍ତି, ଆପଣ କାଇଁ କରୁନଥିଲେ କାହିଁକି, କୌଣସି ଏକ୍ସାଇଜ ମିନିଷ୍ଟର ଏଥିରେ ରିସ୍କ ଥିଲା କି, ରିସ୍କ ଥିଲା ନାହିଁ, ଚାନ୍ଦା ନଉଥିଲେ ଆପଣ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।